ପୁଣି ବିବାଦରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୁବାଇରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେବା ସମୟର ଏକ ଭିଡିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ସେୟାର ହୋଇଥିବା ଏହି ଭିଡିଓରେ ରାହୁଲ ଜାତିର ପିତା ମହାତ୍ମା ଗାନ୍ଧୀ କୁଆଡ଼େ ଅହିଂସା ନୀତି କେବଳ ଇସଲାମଠୁ ଆପଣେଇଥିବା କହିଥିଲେ। ଭିଡିଓ ଉପରେ ଅଧିକ ଚର୍ଚ୍ଚା ନକରି ଆସନ୍ତୁ ଏହାର ଏକ ଝଲକ ଦେଖିନେବା। Mahatma Gandhi was a great exponent of non-violence. But Mahatma Gandhi ji picked up the idea of non-violence from our great religions, from our great teachers. Mahatma Gandhi picked up the idea of non-violence from ancient Indian philosophy, from Islam. ଏଥିରେ ରାହୁଲ ସ୍ପଷ୍ଟ ଭାବେ କହିଛନ୍ତି, ମହାତ୍ମା ଗାନ୍ଧୀ ଆମ ଦେଶର ମହାନ ଧର୍ମ ଓ ଗୁରୁଙ୍କ ଠାରୁ ଅହିଂସା ନୀତି ଆପଣେଇଥିଲେ। Mahatma Gandhi was a great exponent of non-violence. But Mahatma Gandhi ji picked up the idea of non-violence from our great religions, from our great teachers. ଏଥିପାଇଁ ଖାସ କରି ଭାରତୀୟ ଶାସ୍ତ୍ର ଓ ଇସଲାମ ତାଙ୍କୁ ଅନୁପ୍ରାଣିତ କରିଥିଲା। From ancient Indian philosophy, from Islam. ସୋସିଆଲ ମିଡିଆରେ ଭିଡିଓଟି ବହୁଳ ଭାବେ ପ୍ରଘଟ ହୋଇଥିଲା ବେଳେ ଅନେକ ଲୋକ ଏହାକୁ ସେୟାର କରି ରାହୁଲଙ୍କୁ ସମାଲୋଚନା କରିବାକୁ ବି ପଛାଇ ନଥିଲେ। ପୂର୍ବରୁ ରାହୁଲଙ୍କୁ ନେଇ ଅନେକ ମଜାଦାର ତଥା ସମାଲୋଚକ ଭିଡିଓ ସାମ୍ନାକୁ ଆସିଥିଲା। ଏକଥା ବି ସତ ଯେ ରାହୁଲ ଭାଷଣ ଦେବା ସମୟରେ ଅନେକ ଥର ଭୁଲଭାଲ ଟିପ୍ପଣୀ ଓ ପ୍ରତିଶ୍ରୁତି ଦେବାର ନଜିର ରହିଛି। ଖାସ୍ ଏହି କାରଣ ପାଇଁ ରାହୁଲଙ୍କ ଏହି ଭିଡିଓକୁ ବିଶ୍ୱାସ କରିବାକୁ କୁଣ୍ଠାବୋଧ କରିନଥିଲେ। ତେବେ ଭିଡିଓର ସତ୍ୟତାକୁ ନେଇ ଟିମ୍ ଭାଇରାଲ ପୋଷ୍ଟମର୍ଟମ ମନରେ କିନ୍ତୁ ସନ୍ଦେହ ଜାତ ହୋଇଥିଲା। ସନ୍ଦେହକୁ ଦୂର କରିବା ଲାଗି ଆମେ ଅନେକ ଭିଡିଓ ସାଇଟ୍ରେ ଖୋଳତାଡ଼ କରିଥିଲୁ। ଶେଷରେ ରାହୁଲଙ୍କ ଏହି ଭିଡିଓର ସତ୍ୟତା ଆମ ସାମ୍ନାକୁ ଆସିଥିଲା। ଭିଡିଓରେ ରାହୁଲ କେବଳ ଇସଲାମ ନୁହେଁ ବରଂ ଏକାଧିକ ଧର୍ମ ଠାରୁ ମହାତ୍ମା ଗାନ୍ଧୀ ଅହିଂସା ନୀତି ଆପଣେଇଥିବା କହିଥିଲେ। From Judaism, from every great religion, where it is clearly written. ଏ ଘଟଣାର ପ୍ରମାଣ ଆମକୁ ଖୋଦ କଂଗ୍ରେସ ଦଳ ଦେଇଥିଲା। January 11, 2019 କଂଗ୍ରେସ ଦଳର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ ହୋଇଥିବା ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ସେ ସମୟରେ ରାହୁଲ ଦୁବାଇର ଏକ କ୍ରିକେଟ ଷ୍ଟାଡିୟମରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେବାକୁ ଯାଇଥିଲେ। 28 ମିନିଟ୍ 38 ସେକେଣ୍ଡ ଲମ୍ବା ଏହି ଭିଡିଓ ସହ ଭାଇରାଲ ଭିଡିଓ ମେଳ ଖାଇଥିଲା। ତେବେ ଅରିଜିନାଲ ଭିଡିଓକୁ ଭଲ ଭାବେ ଦେଖିବା ପରେ ଠିକ 24 ମିନିଟ୍ 24 ସେକେଣ୍ଡ ସମୟରେ ରାହୁଲ ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିଥିଲେ। ମହାତ୍ମା ଗାନ୍ଧୀ ପିକ୍ଡ ଅପ୍ ଦ ଆଇଡିଆ ଅଫ ନନ୍ ଭାଇଲେନ୍ସ ଫ୍ରମ୍ ଏନ୍ସିଏଣ୍ଟ ଇଣ୍ଡିଆନ ଫିଲୋସଫି ଫ୍ରମ୍ ଇସଲାମ ଫ୍ରମ୍ କ୍ରିଶ୍ଚିଆନିଟି ଫ୍ରମ୍ ଜୁଡାଇଜମ୍ ଫ୍ରମ୍ ଏଭ୍ରି ଗ୍ରେଟ୍ ରିଲିଜନ। ସେହି ସମୟରେ ରାହୁଲ ସ୍ପଷ୍ଟ ଭାବେ ମହାତ୍ମା ଗାନ୍ଧୀ ଭାରତୀୟ ଶାସ୍ତ୍ର ଇସଲାମ ଖ୍ରୀଷ୍ଟଧର୍ମୀ ଓ ଇହୁଦୀଙ୍କ ଠାରୁ ଅହିଂସାବାଦ ଆପଣେଇଥିବା କହିଥିଲେ। ଫ୍ରମ୍ ଇସଲାମ ଫ୍ରମ୍ କ୍ରିଶ୍ଚିଆନିଟି ଫ୍ରମ୍ ଜୁଡାଇଜମ୍ ଫ୍ରମ୍ ଏଭ୍ରି ଗ୍ରେଟ୍ ରିଲିଜନ। ଏହି ଭିଡିଓକୁ ଦେଖିବା ପରେ ବୋଧହୁଏ ଆପଣଙ୍କ ମନରେ ଥିବା ସନ୍ଦେହ ନିଶ୍ଚିତ ଭାବେ ଦୂରୀଭୂତ ହୋଇଥିବ। ହସ୍ତଗତ ପ୍ରମାଣ ଆଧାରରେ ଏହା ସ୍ପଷ୍ଟ ହୋଇଛି ଯେ କେଜଣେ ରୁଗ୍ଣ ମାନସିକତାର ବ୍ୟକ୍ତି ଏହି ଭିଡିଓକୁ ଏଡିଟ୍ କରି ବିଭ୍ରାନ୍ତିକର ଭାବେ ଦର୍ଶାଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। Mahatma Gandhi picked up the idea of non-violence from ancient Indian philosophy, from Islam.